ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର କାହାଣୀ ଲକ୍ଷ୍ମୀ। ଧାର ଧାର ହେଇ ଆଖିରୁ ଲୁହ ବୋହି ଯାଉଥିଲା। ବାରମ୍ବାର ପଛକୁ ବୁଲି ଚାହୁଁଥିଲି, କାରଣ ଛୋଟବେଳୁ ଯେଉଁଠି ରହି ଆସୁଥିଲି ସେ ଜାଗାରୁ ସବୁଦିନ ପାଇଁ ଦୂରେଇ ଯାଉଥିଲି। ବିଶ୍ୱାସ କରିପାରୁନଥିଲି ଯେଉଁ ମାଲିକ ଏତେ ଗେହ୍ଲାରେ କାଖେଇ କୋଳେଇ ବଡ଼ କରିଥିଲା, ଆଜି ଯିବା ସମୟରେ ଖୁଣ୍ଟ ପରି ଠିଆ ହୋଇ ମୋତେ ଚାହିଁଥିଲା। ଗୁରୁବାରେ ଜନ୍ମ ବୋଲି ମୋ ନାଁ ଲକ୍ଷ୍ମୀ ଦେଇଥିଲା, ହେଲେ ସେ ଆଜି ଲକ୍ଷ୍ମୀ କି ନିଜେ ଘରୁ ବାହାର କରିଦେଉଛି। ଇଚ୍ଛା ହେଉଥିଲା ସତେ ଛାଟିପିଟି ହୋଇ ଫେରିଯିବି କି, ହେଲେ କ'ଣ ଲାଭ? ମୁଁ ଫେରିଗଲେ ମାଲିକ ନିଜେ ମୋ ପଘାକୁ ଆଣି ଧରେଇ ଦେବ। ମାଲିକ ପରା ସଉଦା କରିସାରିଥିଲା। ମୁଁ ନିରୁପାୟ ଥିଲି। ମୁଁ ଜାଣିଛି ମୋ ଗନ୍ତବ୍ୟସ୍ଥଳ। ମୋ 3 ବାଛୁରୀଙ୍କ ବିକଳ ଚିତ୍କାର ମୋତେ ବାଧ୍ୟ କରୁଥିଲା ପଛକୁ ଚାହିଁବାକୁ। କ'ଣ ତାଙ୍କର ଦୋଷ ଥିଲା? ବିଚରା ମା ଛେଉଣ୍ଡ ହୋଇଗଲେ। ବୁଢ଼ୀ ବୟସରେ ଭାବିଥିଲି ବାଛୁରୀଙ୍କ ସହ ଏଇ କୋଠରେ ବାକି ଜୀବନ କାଟିଦେବି। କିଏ ଜାଣିଥିଲା ଏତେ ଭଲ ପାଉଥିବା ମାଲିକ ମୋ କ୍ଷୀର ବନ୍ଦ ହେବା ପରେ ମୋତେ ସଉଦା କରିଦେବ। ବହୁତ ମନେ ପଡ଼ିବ ମୋ ମାଲିକର ପ୍ରେମ, ସେ ଗୋଠ ଆଉ ମୋ ବାଛୁରୀଙ୍କ ମା ମା ଡାକ। ମୋ ଛୁଆଙ୍କ ଆଖିରୁ ମୋ ଆଖିରୁ ଝରୁଥିବା ଲୁହ ମୋ ମାଲିକର କିଛି ବି ଅନିଷ୍ଟ ନ କରୁ। ଆମ ଜନ୍ମ ପରା ଦୁନିଆର ମଙ୍ଗଳ ପାଇଁ। ଏ ସମାଜ ଆମକୁ ମା କୁହେ, ପୂଜା କରେ, ପୁଣି ସ୍ୱାର୍ଥ ସରିଗଲେ ପରୋକ୍ଷ ପ୍ରତ୍ୟକ୍ଷ ଭାବରେ ମରଣ ମୁହଁକୁ ଠେଲି ଦିଏ। ଗାଁର ଶେଷ କଣ ମୁଣ୍ଡରୁ ଶେଷ ଥର ପାଇଁ ମୋ ବାଛୁରୀକୁ ଚାହିଁ ଡାକିଦେଲି। ଏବେ ବି ମନରେ ଆସୁଥାଏ, କାଶ ମୋ ମାଲିକ ମୋ ମନ କଥା ବୁଝି ପୁଣି ମୋ ଗୋଠକୁ ଫେରେଇ ନିଅନ୍ତା କି। ଶେଷ ଥର ପାଇଁ ମାଲିକ ମୁହଁକୁ ଚାହିଁଲା ବେଳେ ଆଖିରୁ ଧାର ଧାର ହେଇ ଲୁହ ବୋହି ଯାଇଥିଲା। ଆଜିକୁ 2 ଦିନ ହେଲାଣି ମୁଁ ମୋ ପରିବାର ଠାରୁ ଅଲଗା ହେବାର। ନା ପେଟକୁ ଦାନା ଯାଇଛି, ନା କିଛି ପାଣି। ମୋ ବେକଟା ଭିଡ଼ି କରି ବନ୍ଧା ହେଇଛି ଗାଡ଼ିର ଉପର ଭାଗରେ। ଏ ଅନ୍ଧାର ଭିତରେ ମୋତେ ଅଣନିଶ୍ୱାସ ଲାଗୁଛି। ଭାରି ମନେ ପଡ଼ୁଛି ସେ ଗୋଠ ଆଉ ମୋ ପରିବାର। ମୁଁ ଜାଣିଛି ଏ କଷ୍ଟ ବେଶୀ ଦିନ ନୁହେଁ। କିଛି ଦିନ ପରେ ମୁଁ ଥିବି କା ଥାଳିରେ। ରହିଲି। ଏ ସମାଜ ତୁମକୁ ଧନ୍ୟବାଦ।